ନମସ୍କାର ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ଯ୍ୟପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ପ୍ରସିଦ୍ଧ ପିଠା ରେସିପି ନେଇ ଆସିଛି ଯାହାର ନାଁ ହେଉଛି ମଣ୍ଡା ପିଠା ସାଧାରଣତଃ ଦୁର୍ଗା ପୂଜା ବା ଦଶହରା କୁମାର ପୂର୍ଣ୍ଣିମା ଗମହା ପୂର୍ଣ୍ଣିମା ଆଉ ଗୁରୁବାର ମାଣବସାରେ ଏହି ପିଠା ଘରେ ଘରେ ବନାଇଥାଏ ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ତ ଚାଉଳର ମଣ୍ଡା ବନାଇବା ପାଇଁ ମୋତେ ଏହିସବୁ ସାମଗ୍ରୀ ଦରକାର ଏଠି ମୁଁ 1.5 କପ୍ ଚାଉଳର ଚୁନା ବା ଚାଉଳର ଗୁଣ୍ଡ ନେଇଛି ଏଠି 1/3 କପ୍ ମୁଁ ପାଉଡର ବାଲା ଗୁଡ଼ ନେଇଛି କିଛି ଘିଅ ଅଳ୍ପ ଲୁଣ ଆଉ ଷ୍ଟଫିଙ୍ଗ ପାଇଁ ନଡ଼ିଆକୁ ମୁଁ ଏମିତି କୋରି ନେଇଛି 150 ଗ୍ରାମ ମୁଁ ଛେନା ନେଇଛି ଅଳ୍ପ କିଛି କାଜୁ ଅଳ୍ପ କିଛି କିସମିସ୍ ଆଉ ଏଠି ଚେରିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ମସଲା ଭିତରେ ମୁଁ ଏଠି ଅଦା ଆଉ 4ରୁ 5ଟି ଗୋଲମରିଚ ଆଉ 2ଟି ଗୁଜୁରାତି ନେଇଛି ଆଉ କିଛି ପାଣି ତ ପ୍ରଥମେ ଷ୍ଟଫିଙ୍ଗର ମସଲାକୁ ଆମେ ଛେଚିଦେବା ମୁଁ ଆକୁ ଭଲ ଭାବରେ ଛେଚି ନେବି ତ ଏଠି ଏଇଟା ହେଇଯାଇଛି ମୁଁ ଆକୁ କାଢି ନେଉଛି ତ ଏସବୁ ଫ୍ଲେଭର ଆମ ପୁରର ଷ୍ଟଫିଙ୍ଗରେ ଯେତେବେଳେ ପଳାଇ ଆସିବ ବହୁତ ବଢ଼ିଆ ଲାଗିବ ଷ୍ଟଫିଙ୍ଗ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି ତ ଏବେ ରଖିଥିବା ଗୁଡ଼କୁ ମୁଁ ଦେଇଦେଉଛି ଗୁଡ଼ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଏଥିରେ 1 ସ୍ପୁନ୍ ପାଣି ଦେଇଦେଉଛି ତ ଏଠି ଗୁଡ଼ଟା ଆମର ମେଲ୍ଟ କରିଗଲାଣି ତ ଏବେ ମୁଁ ରଖିଥିବା ଏ ଅଦା ଆଉ ଗୋଲମରିଚ ଆଉ ଗୁଜୁରାତିର ଛେଚାକୁ ଦେଇଦେଉଛି ଆଉ ଏବେ ରଖିଥିବା ନଡ଼ିଆ କୋରାକୁ ଦେଇଦେଉଛି ତ ଏବେ ରଖିଥିବା ଆମ ଛେନାକୁ ମଧ୍ୟ ଦେଇଦେବା ତ ଆକୁ ଲୋ ଫ୍ଲେମରେ ଅଳ୍ପ ସମୟ ପାଇଁ ଭାଜିବା ତ ଏବେ ଆମର ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେବା ତ 3ରୁ 4 ମିନିଟ୍ ଏମିତି ଭାଜିଲା ପରେ ଆମ ନଡ଼ିଆ ଆଉ ଛେନାର ପାଣି ଏଠି ପୁରା ମରିଯାଇଛି ଆଉ ଆଧିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି ଆଉ ଆମେ ଯେଉଁ ଅଦା ଗୋଲମରିଚ ଆଉ ଗୁଜୁରାତିର ମସଲା ଦେଇଛେ ତ ତାର ଫ୍ଲେଭର ବି ବହୁତ ବଢ଼ିଆ ସେ ଆମ ଷ୍ଟଫିଙ୍ଗରେ ମିଶିଗଲାଣି ତ ଏବେ ଏଇଟା ହେଇଯାଇଛି ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେଉଛି ତ ଜନ୍ତୁଣି ପାଇଁ ମୁଁ ଏଠି ଏମିତି ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ନେଇଛି ଏବେ ମୁଁ ଏଥିରେ ଟୋଟାଲ 4 କପ୍ ପାଣି ଦେଉଛି ଏଇ ସେମ୍ କପ୍ରେ ଆମେ 1.5 କପ୍ ଚାଉଳର ଗୁଣ୍ଡ ନେଇଥିଲେ ସେଥିପାଇଁ ମୁଁ ଟୋଟାଲ 4 କପ୍ ପାଣି ଏଥିରେ ଦେଉଛି ତ ଏବେ ଆମେ ଆକୁ ଫୁଟିବା ପାଇଁ ଦେବା ତ ଏଠି ଆମର ପାଣିଟା ଫୁଟିଗଲାଣି ଏବେ ମୁଁ ଏଥିରେ 1 ଚାମଚ ଗୁଆ ଘିଅ ଦେଉଛି ତ ଘିଅ ଦେବା ଦ୍ୱାରା ଆମର ମଣ୍ଡା ପିଠା ବହୁତ ନରମ ହେବ ଆଉ ଏ କଡ଼େଇରେ ବି ଲାଗିବନି ଇଜିଲି ପଳାଇ ଆସିବ ଏଥିରେ ମୁଁ ଅଳ୍ପ ଲୁଣ ଦେଉଛି ଲୁଣ ଏଠି ମୁଁ ଅଳ୍ପ ଆଡ୍ କରିଛି ବେଶୀ ଆଡ୍ କରିବେନି ନହେଲେ ଲୁଣିଆ ହେଇଯିବ ଗୋଳେଇ ଦେବା ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଉଛି ଆଉ ତାପରେ ଅଳ୍ପ ଅଳ୍ପ କରି ଏ ଚୁନାକୁ ଆମେ ଆଡ୍ କରିବା ତ ଏପଟରେ ଏମିତି ଗୋଳଉଥିବେ ଯେମିତି କିଛି ଲମ୍ପସ ରହିବନି ତ ଏଠି ଏଇଟା ଆମର ହେଇଯାଇଛି ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି ଏଠି ଏଇଟା ଟିକେ ଥଣ୍ଡା ହେଇଯାଇଛି ତ ଏବେ ଟିକେ ଘିଅ ମୁଁ ହାତରେ ଲଗେଇ ଦେଉଛି ତ ଆକୁ ଏମିତି ଭଲସେ ଚକୁ ଟିକେ ପୁରୀ ଭଳିଆ ଡୋ ବନେଇବା
तो एठी मु आरो डब बनै नै छी। तो एबे आमे मंडा तयार करबा। एठी हमरो स्टॉपिंग भी पूरा ठंडा हो जाय छी। तो एबे मु एथ्रू जस्ट एमति गोटे छोटो गुळा नेबी। आ आपको एमति गोटे बॉल शेप दबा। तापरे एमति जस्ट टिके पानी हत हे एमति ता सेंटर रो गोटे होल करि नबा। एबे हम स्टॉपिंग देबे। तो स्टॉपिंग एथरे हाफ चम्मच ही देबे। बेसी देबे नी नहले एटा फाटी की बाहर को आस परे। तापरे एंती जस्ट टिका को प्रेस कर नेबे। तापरे एंती चारी पटरु आपको क्लोज कर नेबे। तो एठी हमरो फास्ट मंडा रेडी हो जाई छी। तो सी सेम प्रोसेस रे मो आ गोटे मंडा करने बे। आपण एमती मझरे मझरे पानी हतो किंबा घी रो हतो हे कि आको बने परिबे। तो एमती सेंटर रो सबुतक मंडा रेडी कर नबा। तो एठी सबुतक मंडा हो एमती बने नै छी। तो एबे हमें आकु स्टीम करिबा। तो एठी मु एमती इडली छांच नै छी आ आकु एमती भल से घी रे एमती ग्रीस कर नै छी। तो एबे हम मंडा को ଷୋଳଟା ଯାକ ମଣ୍ଡା ମୁଁ ଏଠି ରେଡି କରିନେଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ ଉପରେ ମୁଁ ଇଟିଲି ଛାଞ୍ଚ ବସେଇ ଦେଇଛି। ତ ଏବେ ଏଥିରେ ମୁଁ ପାଣି ଦେଉଛି। ତ ଏବେ ଏଥିରେ ମୁଁ ଏ ଫାଳେ ଲେମ୍ବୁ ପକେଇ ଦେଉଛି। ତ ଲେମ୍ବୁ ପକେଇବା ଦ୍ୱାରା ଆମର ଏଇ ଜାଗାଟା ଆଉ କଳା ହବନି। ତ ପାଣିଟା ଏଠି ଆମର ଗରମ ହେଇଗଲାଣି। ତ ଏବେ ମୁଁ ଏ ମଣ୍ଡାକୁ ଆ ଭିତରେ ରଖିଦେବି ଆଉ ଲିଡ୍କୁ କ୍ଲୋଜ୍ କରିନେବି। ତ ଏବେ ମିଡିୟମ୍ ଫ୍ଲେମ୍ରେ 10-12 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଷ୍ଟିମ୍ ହେବାକୁ ଦେବି। ତ ଏଠି ପୁରା 12 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେଉଛି। ତ ଏବେ ଆମେ ଦେଖିବା ପିଠାଟା ଆମର ସିଝିଲା କି ନାହିଁ। ଆପଣ ଏଠି ଦେଖିପାରୁଥିବେ ଆମ ମଣ୍ଡା ପିଠାଟା ଟିକେ ସାଇନ୍ କରୁଛି। ତ ମଣ୍ଡା ପିଠା ସିଝିଗଲା ପରେ ଟିକେ ବହୁତ ସାଇନ୍ କରେ। ତ ଏବେ ଆମେ ଦେଖିବା ମଣ୍ଡା ପିଠା ଭିତରଟା ମଧ୍ୟ ସିଝିଛି କି ନାହିଁ। ତ ଏଠି ମୁଁ ଏମିତି ଗୋଟେ ଟୁଥପିକ୍ ନେଇଯାଇଛି। ତ ଆପଣ ଦେଖିପାରୁଥିବେ ଏଠି ଟୁଥପିକ୍ରେ କିଛି ବି ଲାଗିନି। ତ ଯଦି ଏଇଟା ସିଝି ନଥାନ୍ତା ତାହେଲେ ଏଠି ଆଣ ଟାଇପ୍ର ଲାଗିଥାନ୍ତା। ବଟ୍ ଏଠି ଆମର ପିଠାଟା ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ିନେବି। ଆପଣ ଏଠି ଦେଖିପାରୁଥିବେ ଏ ଜାଗାଟା ବିଲକୁଲ ବି କଳା ହେଇନି। ଏଠି ଆମର ଦଶହରା ମଣ୍ଡା ରେଡି ହେଇଗଲା। ତ ଏଥର ଦଶହରାରେ ଆପଣ ଏ ମଣ୍ଡା ନିଶ୍ଚିନ୍ତ ବନାନ୍ତୁ ଏବଂ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।